ଡିବି ଅନ୍ଧାରରେ ବି ଦେଖନ୍ତୁ, ମୁଁ କହିବି କ୍ୟାମେରା ପର୍ସନ୍କୁ ଦେଖେଇବେ, ଡିବି ଅନ୍ଧାରରେ ବି ଲୋକ ଏଠି କଥା ହେଉଛନ୍ତି, ଆମେ ତାଙ୍କ ପାଖକୁ ବି ଯିବା। ଡିବି ଅନ୍ଧାରରେ ବସିଛନ୍ତି, ଦେଖନ୍ତୁ। ଭାଇ ନମସ୍କାର, ଆପଣ ଗାଁକୁ ଆସିଥିଲି, ଅନ୍ଧାରରେ ବସିଛନ୍ତି ସବୁ। ଆମର ଗୋଟେ ପର୍ବ ଅଛି ତ ଆଗକୁ, ଉଆଁସ ପର୍ବ ବୋଲି, କ'ଣ ଅନୁଷ୍ଠାନ ତରଫରୁ କ'ଣ କରାଯିବ କ'ଣ ନାହିଁ ସେଇଟା ଗୋଟେ ବିଚାର କରୁଛୁ। ଆଚ୍ଛା, ଏଇ ଡିବି ଆଲୁଅ, ଡିବି ଆଲୁଅରେ ଆଉ ସକାଳ ପାଇଲେ ଯିଏ ଯୁଆଡ଼େ କାମରେ ପଳେଇବେ, ଆଜ୍ଞା, ସେଥିପାଇଁ ତାର ରାତିରେ ଆଗା ସମସ୍ତେ ଏକଜୁଟ ଅଛୁ, ସେଥିପାଇଁ ବସିଛୁ ଆଉ। ଏ ଆଲୋଚନା ଅବଶ୍ୟ ଗାଁରେ ସନ୍ଧ୍ୟାରେ ହିଁ କରନ୍ତି, ଆମେ ଯେତିକି ଗାଁ ଦେଖିଥାଉ, ହୁଏତ ଆପଣଙ୍କ ଗାଁରେ ତ ଲାଇଟ୍ ନାହିଁ। ଭାଇ କେତେ ବର୍ଷ ହେଲା ଏ ଗାଁର ଲୋକେ ଆପଣମାନେ ଏମିତି ଅନ୍ଧାରରେ ରହୁଛନ୍ତି? ପ୍ରାୟ ବୁଢ଼ା ବୁଢ଼ୀ ଅମଳରୁ ପ୍ରାୟ ସମସ୍ତେ ତ ଅନ୍ଧାରରେ ଆଗରୁ ଆଗା ନାହିଁ କରେଣ୍ଟ ଆଉ। ଆପଣଙ୍କୁ କେତେ ବୟସ ହେଉଛି? ମୋତେ 42 ହେଲାଣି। 42 ବର୍ଷ, ମାନେ ଆପଣ କହୁଛନ୍ତି କି ଆପଣ 42 ବର୍ଷ ପୁରା ଅନ୍ଧାରରେ କାଟିଛନ୍ତି? ଭାବନ୍ତୁ, ଏଇଠି ଟିକେ ଅନୁମାନ ଲଗାନ୍ତୁ, ଆପଣମାନେ କିଛି ଘଣ୍ଟା ଅନ୍ଧାରରେ ରହିପାରୁନାହାନ୍ତି, ମୁଁ ବି କିଛି ଘଣ୍ଟା ଅନ୍ଧାରରେ ରହିପାରେନି, କିନ୍ତୁ ଏଇଠି ଭାଇ ଜଣଙ୍କୁ କହୁଛନ୍ତି କି ମୋ ବୟସ 42 ଆଉ ମୁଁ 42 ବର୍ଷ ହେଲା ଏମିତି ଅନ୍ଧାରରେ ରୁହେ, ସକାଳୁ କାମକୁ ଯାଏ, ସନ୍ଧ୍ୟାରେ ଯେତେବେଳେ ଘରକୁ ଆସେ ଘର ମୋର ଏମିତି ଅନ୍ଧାର ଥାଏ। ଭାଇ କାହିଁକି ଅନ୍ଧାର ରହିଛି? ସବୁ ଜାଗାରେ ତ ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରାଯାଉଛି, ଆପଣଙ୍କ ଗାଁକୁ କାହିଁକି ପହଞ୍ଚି ପାରୁନାହିଁ? କାହିଁକି ଶୁଣି, ସବୁ ଜାଗାରେ କରେଣ୍ଟ ଆସିଲା, ଆମ ଗାଁକୁ ଆସିଲାନି। ପିଲାମାନେ ଗାତ ଖୋଳିକିରି ପୋଲ ଆଣିକିରି ରଖିଲେ, ସେ ପୋଲ କୁଆଡ଼େ ଗଲା କ'ଣ ହେଲା କିଛି ଆମ ଗାଁକୁ କରେଣ୍ଟ ଆସିଲାନି। ବିଧାୟକ କି ନେତା ମନ୍ତ୍ରୀ କି ସରକାରୀ ବାବୁ ଅଫିସର କାହାକୁ କହିଛନ୍ତି? କହିଲେଣି, କିଏ ବି ଶୁଣିବାର ନାହିଁ। ବିଧାୟକ ଆସନ୍ତି ଗାଁକୁ? ଭୋଟ ଟାଇମ୍ରେ ଆସନ୍ତି ଆଉ। ଭୋଟ ଟାଇମ୍ରେ ଆସୁଛନ୍ତି ଆଜ୍ଞା, ଆର ଭୋଟ ସରିଗଲା ବେଳେ ନାହିଁ କି ମନ୍ତ୍ରୀ ନାହିଁ କି ହେମେଲ ନାହିଁ କି କିଏ, ଆରି ଗାଁକୁ ଆସିବାର ନାହିଁ। ହଁ, ଭୋଟ ଜିତିଲା ପରେ ଏତେ ଅନ୍ଧାରରେ, ଏତେ ବର୍ଷ ହେଇଗଲା ଏତେ ଅନ୍ଧାରରେ ଦୀପ ଜଲା ଜଲେ ଆମେ ଅଛୁ, କରେଣ୍ଟ ନାହିଁ କିଛି ନାହିଁ, ଯାହା ଖାଲି ଖାଲି ଅନ୍ଧାରରେ ଏକା ଆମେ ଅଛୁ। ଏତେ ବର୍ଷ ହେଇଗଲା କି ମନ୍ତ୍ରୀ ନାହିଁ ନେତା ନାହିଁ, ଖାଲି ଭୋଟ ଟାଇମ୍ରେ ନାହିଁ କରେଣ୍ଟ ଦେବୁ ସବୁ ଦେବୁ ବୋଲିକରି କହିଥାନ୍ତି, ଭୋଟ ଗଲା ପରେ କିଏ ଆରି ଗାଁକେ ଦେଖ୍ବା ଲୋକ ନାହିଁ, ଆରେ କିଛି କରବା ଲୋକ ନାହିଁ। ଭୋଟ ଯେତେବେଳେ ମାଗିବାକୁ ଆସନ୍ତି, ମାଗିବାକୁ ଆସୁଛନ୍ତି ଆଜ୍ଞା, ମାଗିଲା ବେଳେ କେମିତି କରନ୍ତି? ସବୁ ଦେବୁ ବୋଲିକରି କହୁଛନ୍ତି, ଏବେ ବର୍ଷ ସରିଗଲେ କିଛି ନାହିଁ, ମନ୍ତ୍ରୀ ନାହିଁ ନେତା ନାହିଁ କିଛି ନାହିଁ, ଭାଇ ଆମେ ଖାଲି ଅନ୍ଧାରରେ ଏକା ଅଛୁ, ଅନ୍ଧାରରେ ହିଁ ଅଛନ୍ତି। ଭାଇ ଏ ଆପଣଙ୍କୁ କେତେ ବୟସ ହେଉଛି? ମୋର ହେଇଛି 35 35 ବର୍ଷ। ଭାଇ ଆପଣଙ୍କୁ? ଆପଣ ମୋର ହେଉଛି 24। ମାନେ ଆପଣମାନେ ସମସ୍ତେ ଏମିତି ଅନ୍ଧାରରେ କିଏ 20 ବର୍ଷ 40 ବର୍ଷ, ମାନେ କେବେ କେବେ ତ ଲାଇଟ୍ ଜଳିଥିବ? ଲାଇଟ୍ କେବେ ନାହିଁ, ଦୀପ ଜଳାଉ ଲାଇଟ୍ ଆରି ଜଳାଉ, ଲାଇଟ୍ ମିଳିଲେ ତ ଆରି ଲାଇଟ୍ ଲଗାଉ, ଦୀପରେ ଏକା ଜଳାଉ ଜଳାଉ, ତେଲ ମିଳିଲେ ତ ଜଳା ହେଉଛି, ତେଲ ନ ମିଳିଲେ ସେମିତି ଏକା ଅନ୍ଧାରରେ ଏକା ଥାଉଛି। ତେଲର ବ୍ୟବସ୍ଥା କରାହେଇଛି? ତେଲ କଣ୍ଟ୍ରୋଲରେ ମିଳୁଛି କି କ'ଣ ସେମିତି କିଛି ବ୍ୟବସ୍ଥା କରାହେଇଛି? ତେଲର ବ୍ୟବସ୍ଥା ମିଳିଲେ ବି ନାହିଁ କି ସେ ପଞ୍ଚାୟତରେ ବି ଗଲେ ବି ନାହିଁ କି ସେଇଠି ବି ଲେଟ୍, 150 ଲିଟର ବୋଲେ କୋଉଠୁ ପଇସା ସଙ୍ଗେ ହେଲେ ଆଣୁ। ଆଉ ପିଲା ଛୁଆ ଭାଇ, ଏଇ ଜାଗାର ପିଲା ଛୁଆ କେଉଁଠି ପାଠ ପଢ଼ନ୍ତି? ପିଲା ଛୁଆ ଗାଁରେ ପଢ଼ନ୍ତି ଦିଦି, ମାନେ ଏଇଠି ସ୍କୁଲ ଅଛି? ସ୍କୁଲ ଅଛି। ଆଉ ମାନେ ସ୍କୁଲରେ ସକାଳୁ ସିନା ସ୍କୁଲ ଗଲେ, ରାତିରେ ତ ଦଉଥିବେ ଏଇଟା ଟାକ୍ସ ଦଉଥିବେ କି ଏଇଟା ଘରୁ କରିକି ଆସିବ ପାଠ ଦଉଥିବେ, ସେଟା କେମିତି କ'ଣ କରୁଛନ୍ତି? ଟିକେ ବେଲ୍ ଥାଉ ତ ପଡ଼ିବେ ଆଉ ଅନ୍ଧାର ହେଇଗଲେ ରହିଯାଉଛନ୍ତି, କିସ କରିବେ, ଲାଇଟ୍ ଫାଇଟ୍ ନାହିଁ କିଛି ନାହିଁ। ଆଚ୍ଛା, ଲାଇଟ୍ ନାହିଁ? ନାହିଁ, ଇଟାରେ ତ ତେଲ ମିଳିଲେ ସେଟା ଲଗା ହେବୁ ହେଉଛି, ତେଲ ନ ମିଳିଲେ ନାହିଁ, ସେତିକି ଆକା। ଦେଖନ୍ତୁ ସମସ୍ତଙ୍କର ସେ ଗୋଟିଏ କଥା, ତେଲ ମିଳିଲେ ଏଇ ଯେଉଁ ଡିବି ରହିଛି, ଡିବିଟି ରହିଛି ଜଳୁଛି, ଆଉ ଯେତେବେଳେ ତେଲ ସରିଯାଉଛି ଇଏ ବି ବନ୍ଦ ହେଇଯାଉଛି। ଏକ ଉଆଁସ ପର୍ବ ଅଛି ଆଗକୁ, ଯେଉଁଥିପାଇଁ ସମସ୍ତେ ଡିବିରି ଲଗେଇକି ବସିକି ଏଠି ଆଲୋଚନା କରୁଥିଲେ ପର୍ବ କେମିତି ହେବ କ'ଣ ନାହିଁ, କିନ୍ତୁ ୟାରି ଭିତରେ ଅନୁମାନ ଲଗାନ୍ତୁ ଗାଁର ଲୋକେ, ଏବଂ ଖାସ କରି ଟିକେ ଯେଉଁ ଅନୁମାନ ଲଗାନ୍ତୁ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଅନେକ ସ୍ୱପ୍ନ ନେଇଥାନ୍ତି ପାଠ ପଢ଼ୁଛନ୍ତି, ଆମେ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁର ନାରା ଦେଉଛେ, କିନ୍ତୁ ଯେତେବେଳେ ପିଲା ଘରକୁ ଆସୁଛି ସେ କେତେବେଳେ କେମିତି ପାଠ ପଢ଼ୁଥିବ ତାକୁ ଥରେ ଅନୁମାନ କରନ୍ତୁ, ଥରେ ଚିନ୍ତା କରନ୍ତୁ।